ଦିନେ ସୁଖମୁନି ସମ୍ବର ଦଶମୀ ବ୍ରତ କଥା ସୌନକଙ୍କୁ ପଚାରିବାରୁ ସୌନକ ମୁନି କହିଲେ, ହେ ସୁତମୁନି, ପାଏ ସକଳ ମନୋରଥ ସିଦ୍ଧ ହୁଏ, ଅପୁତ୍ରିକାମାନେ ପୁତ୍ର ଲାଭ କରନ୍ତି, ମୃତବର୍ଷ ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୁଖମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଲେ ତାହା ମୋତେ କୁହନ୍ତୁ। ସୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକରେ ମୁନି କୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭଗମନ କରି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟରେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କ କୃଶ କଳେବର ଲୋତକପୂର୍ଣ୍ଣ ବିବର୍ଷ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟାବତୀ, ତୁମ୍ଭେ ଏତେ ଦୁଃଖ କାହିଁକି କାତର ହେଉଛ, ତାହା ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମାର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନ ମୋହିତ କରେ। ସୂତିକା ଭବନରୁ ସେହି କୁମାରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁରୁ ଅତି ଦୀନ ଦୁଃଖିତ ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ତାହା ଭାବନା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ ଫଳ ଲାଭ ହୁଏ, ତୁମ୍ଭେ ସେହି ରବିନାରାୟଣଙ୍କ ସମ୍ବର ଦଶମୀ ବ୍ରତ କର, ସତ୍ୱର ତୁମର ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖି କହ, କେଉଁ ଦେବତାଙ୍କୁ ଅର୍ଚ୍ଚନା କରିବି, ସେଥିରେ କି ଫଳ ଲାଭ ହେବ। ମୋଠାରେ ଯେବେ ତୁମ୍ଭର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କ କ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କର ତିନୋଟି ପୁତ୍ର ବ୍ୟର୍ଥ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମତୀ ହୋଇ ବିପ୍ର ରମଣୀ ଥାଏ। ସେଦିନ ତାର ପତିଙ୍କୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ବନଜ ବଦନ, ଦିବାକର ପ୍ରୀତିକାରକ ହେବା ପରି ଯତ୍ନ କର। ଗୌତମ ବିପ୍ରଙ୍କ ଠାରୁ ଏମନ୍ତ ଶୁଣି ପତିଭକ୍ତି ପରାୟଣ ପଦ୍ମମୁଖୀ ଦିବାକର ପ୍ରୀତି ଲଭିବା ମାନସରେ ଅତି କଷ୍ଟରେ ତପ ଆଚରିଲେ। ପଦ୍ମମୁଖୀର କଠୋର ତପ ଦେଖି ସପ୍ତଅଶ୍ଵ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମ୍ଭର ମଙ୍ଗଳ ହେବ। ଆମ୍ଭ ବାକ୍ୟରେ ଗ୍ରହଣ କରି ଆମ୍ଭକୁ ପୂଜା କର। ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଉଠି ବିଧିପୂର୍ବକ ସ୍ନାନ କରି ମୋର ଉଦୟ ବେଳାରେ 7 ଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏପରି କରି ମୋହର ଆଗରେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧି ମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପତ୍ର ମୋଦକକୁ କାହା ସହିତ କଥାବାର୍ତ୍ତା ନ ହୋଇ ନିଜେ ଭୋଜନ କରିବ। ତାପରେ ମଧ୍ୟାହ୍ନରେ ଶ୍ରଦ୍ଧା ଭକ୍ତି ସହିତ ବିଧି ଅନୁସାରେ 7 ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତରେ ବିଧି କରି ପୂଜା କରିବ। ପୂଜା ମନ୍ତ୍ର ଓಂ ଶ୍ରୀ ରବିନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ। ଆଳତି କରିବ। ନମସ୍କାର କରି ସ୍ତୁତି କରିବ। ହେ ଛାୟାମୟ ରମଣ, ଆପଣଙ୍କ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଆଳତି ଗ୍ରହଣ କରନ୍ତୁ। ସେ ପ୍ରକାରେ ସନ୍ଧ୍ୟାରେ ପୁଣି ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏ ପ୍ରକାରେ ବ୍ରତ କଲେ ପୁତ୍ର ଜନ୍ମ ହେବ ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାଙ୍କରଙ୍କ ଠାରୁ ସ୍ୱପ୍ନରେ